ମନୋରଞ୍ଜନ ଜଗତରେ ପୁଣିଥରେ ଖେଳିଯାଇଛି ସକର ଛାୟା। ଆଉ ଏ ଦୁନିଆରେ ନାହାନ୍ତି ହରିୟାଣାର ଲୋକପ୍ରିୟ କଣ୍ଠଶିଳ୍ପୀ ରାଜୁ ପଞ୍ଜାବୀ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ରାଜୁ ଆଜି ସକାଳ 4ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗାୟକ ରାଜୁ ପଞ୍ଜାବୀ ଦୀର୍ଘ ଦିନ ଧରି ଜଣ୍ଡିସରେ ପୀଡ଼ିତ ଥିବା ହେତୁ ହିସାରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଯକୃତ ଏବଂ ଫୁସ୍ଫୁସ୍ରେ ସଂକ୍ରମଣ ଥିବା ଯୋଗୁଁ ଧୀରେ ଧୀରେ ରାଜୁଙ୍କ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ମଙ୍ଗଳବାର ସକାଳେ ସଙ୍ଗୀତ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି ରାଜୁ। ମାତ୍ର 40 ବର୍ଷ ବୟସରେ ଦୁନିଆକୁ ଛାଡ଼ି ଦେଇଥିବା ରାଜୁଙ୍କ ପାଇଁ ସଙ୍ଗୀତ ଜଗତରେ ସକର ଛାୟା ଖେଳିଯାଇଛି। ତାଙ୍କର ଦେହାନ୍ତ ଖବର ମନୋରଞ୍ଜନ ଜଗତକୁ ସ୍ତବ୍ଧ କରିଦେଇଛି। ରାଜୁ ପଞ୍ଜାବୀ ହରିୟାଣାର ବେଶ୍ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ପରିଚିତ। ସେ କେବଳ ହରିୟାଣା ନୁହଁ, ପଞ୍ଜାବୀ ଗୀତ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ତାଙ୍କର ଗୀତ ଯୁବପିଢ଼ିଙ୍କୁ ଖୁବ୍ ପ୍ରଭାବିତ କରେ। ସେ ଦେଶୀ ଦେଶୀ ନା ବୋଲାକର, ତୁ ଚିଜ୍ ଲାଜବାବ, ଅଚ୍ଛା ଲଗା, ସେ ଭଳି ଅନେକ ସୁପରହିଟ୍ ଗୀତ ଗାଇ ବହୁତ ଲୋକପ୍ରିୟ। ତେବେ ରାଜୁଙ୍କ ଅନ୍ତିମ ସଂସ୍କାର ତାଙ୍କ ପୈତୃକ ଗ୍ରାମ ରାଉତସର ଖେଡ଼ାଟାରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟ।